ଆଜି କୃଷି ବିଭାଗର ସିନିୟର ଅଫିସର୍ସମାନଙ୍କୁ ନେଇ ଏକ ସମୀକ୍ଷା ବୈଠକ ହୋଇଥିଲା। ଏଥିରେ ନିଷ୍ପତ୍ତି ହେଲା ଆମର ପ୍ରତି ଜିଲ୍ଲାକୁ ଯେଉଁ ଡିଷ୍ଟ୍ରିକ୍ଟ ନୋଡାଲ ଅଫିସର ଭାବରେ ଜଣଙ୍କୁ ଗୋଟିଏ ଗୋଟିଏ ଜିଲ୍ଲା ଦାୟିତ୍ୱ ଦିଆଯାଇଛି। ପୁଣି ଆଉ ଥରେ ସେମାନେ ଡିଷ୍ଟ୍ରିକ୍ଟ ଭିଜିଟ୍ କରିବାକୁ ଆସନ୍ତା ମାସ ପ୍ରଥମ ସପ୍ତାହରେ ଯିବେ ଏବଂ ତଳସ୍ତରରେ ସବୁ କାର୍ଯ୍ୟକୁ ପୁଙ୍ଖାନୁପୁଙ୍ଖ ଭାବରେ ତଦାରଖ କରିବେ ଏବଂ ରିପୋର୍ଟ ଦେବେ। ବିଶେଷ କରି ଆମେ ଇନସ୍ୟୋର କରିବାକୁ ଚାହୁଁଛୁ ଯେ ଯେଉଁମାନେ ଡିଷ୍ଟ୍ରିକ୍ଟ ଲେବୁଲ ଅଫିସର ଅଛନ୍ତି, ବ୍ଲକ ଲେବୁଲ ଅଛନ୍ତି ବା ତଳସ୍ତରରେ ଯେଉଁମାନେ କାମ କରୁଛନ୍ତି ସେମାନେ ହେଡ଼କ୍ୱାର୍ଟର ଛାଡ଼ିକି ଯାଇପାରିବେ ନାହିଁ। ଯେହେତୁ ଖରିଫ ସିଜିନ୍ ଆରମ୍ଭ ହୋଇଯାଇଛି ସେଇଥିପାଇଁ ସିଡ୍ସର ହେଉ ସାରର ହେଉ ଯେମିତି ପ୍ରି ପୋଜିସନ ଠିକ୍ ଭାବରେ ହୋଇପାରିବ, ସମସ୍ତଙ୍କୁ ଠିକ୍ ଭାବରେ ମିଳିପାରିବ ତାକୁ ତଦାରଖ କରିବେ। ଏହିସବୁ ନିର୍ଦ୍ଦେଶନାମା ଆଜି ଜାରି କରାଯାଇଛି।